ସକାଳୁ ଗାଧୁଆ ପାଧୁଆ ସାରି ଜଟ ହେଇଥିବା ଚୁଟିକୁ ପାନିଆରେ କୁଣ୍ଡେଇ ସଜାଡ଼ି ଦେଲି। 9ଟା ସମୟ ସରିକି 10ଟା ସମୟ ବାଜିବାକୁ ଆସିଲାଣି। ଝିଅ ମୋର ଏଯାଏଁ ଉଠିନି ବୋଲି ତାକୁ ଯାଇକି ଉଠଉଥିଲି। ଯେତେ ଯାହା ଚେଷ୍ଟା କଲେ ମଧ୍ୟ ଝିଅ ତ ମୋର ଉଠିବାର ନା ଧରୁନାହିଁ। ହଉ, ପ୍ରେସର କୁକରରେ ଯାଉଛି ଭାତ ବସେଇଦେବି, ଜଲ୍ଦି ସିଏ ଯିବ ହେଇ। ଏତିକି କାମ କରିକି ଆସିଛି ତ ସୁନା ଝିଅ ମୋର ଉଠିକି ବସିଥିଲା। ବ୍ରଶ କରିବା ପାଇଁ ତାକୁ ବ୍ରଶ ଦେଲି, ସିଏ ତ ସିଧା ଗାଧେଇକି ପଳେଇ ଆସିଲା। ଝିଅକୁ ମୋର ଗାଧେଇଲା ବେଳକୁ ଟାଇଁ ଟାଇଁ ଖରା କରିଥିଲା। ଗାଧେଇକି ଆଣି ସଜେଇଲା ବେଳକୁ ସାଙ୍ଗେ ସାଙ୍ଗେ ମେଘୁଆ ପାଗ କରିଦେଲା। ଝରକା ବାହାରର ଦୃଶ୍ୟଟା ପୁରା ସୁନ୍ଦର ଥିଲା। ଏମିତିକା ପାଗ ଆପଣଙ୍କ ଆଡେ ହଉଥିଲେ କମେଣ୍ଟରେ ଜଣେଇବେ, ହେଲା? ଝିଅ ମୋର ଭାତ ଖାଇବ ବୋଲି ଅଣ୍ଡା ଆମଲେଟ ତା ପାଇଁ ପ୍ରସ୍ତୁତ କଲି। ସିଏ କିନ୍ତୁ ଆମ୍ପଲେଟ ହାଣି ଭାତ ଖାଇବା ବଦଳରେ ବିସ୍କେଟ ହାଣି ଭାତ ଖାଇଲା। ତାକୁ ଦେଖିକି ମୁଁ ହସୁଥିଲି। କମ୍ଫର୍ଟ ପକେଇ ଝିଅର ଡ୍ରେସକୁ ଆଜି ସଫା କଲି। ବାହାରେ ଯାଇ ତାକୁ ଶୁଖେଇଲା ବେଳକୁ ବର୍ଷା ଜୋରରେ ନାଦୁଥିଲା। ଲୁଗା ଆଉ କଣ ଶୁଖେଇବି, ବାହାରେ ଯାଇକି ବସି ପଡିଲି। ବାହାରେ ବସିକି ମା ଝିଅ ଆମେ ବର୍ଷା ପାଗର ମଜା ନେଲୁ। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲୁ, ବାଏ।